ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଆଗ୍ରିଆ ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ ପଞ୍ଚାୟତର ସରପଞ୍ଚ ପିଓ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ସରକାରୀ ଯୋଜନା। ଏନେଇ 8ଟି ୱାର୍ଡର 11 ଜଣ ୱାର୍ଡ ମେମ୍ବର ବେତନଟି ବ୍ଲକ ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ ବି ଫଳସ୍ୱରୂପ ଶେଷରେ ଏହାକୁ ବିରୋଧ କରି ଆଜି ପ୍ରତିବାଦ କରିଛନ୍ତି ୱାର୍ଡ ମେମ୍ବର। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସରପଞ୍ଚଙ୍କ ଉପରେ ବର୍ଷିଛନ୍ତି 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପରେଶ ସିଂ ଏବଂ ସରକାରଙ୍କ ଯୋଜନାରୁ ବଞ୍ଚିତ ବୃଦ୍ଧା ମହିଳା। ମୁଁ ବୟସ୍କ ଲୋକ ଗୋଟେ ବିଧବା, ମୋର ଗୋଟେ 35 କିଲିଆ କାର୍ଡ ବି ନାହିଁ ସାର୍। ଦେଖନ୍ତୁ ମୁଁ ଏକ ଅବସ୍ଥାରେ ରହିଛି, ସେଟା କିଛି କରିଦେଉ ନାହିଁ, ଶୁଣୁନି ଆମ କଥା, ଶୁଣୁନି ଯାଇକି କହିବା। ଆମର ପଞ୍ଚାୟତର ଅସୁବିଧା ହେଇଛି ଯେ ଆମର ସରପଞ୍ଚ କିଛି ବୁଝୁନାହାନ୍ତି।